ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କଥାରେ ଅଛି, ଯଦି ଭାଗ୍ୟ ଆପଣଙ୍କ ସାଥ ଦିଏ ତେବେ ସବୁ ଅସମ୍ଭବ ସମ୍ଭବ ହୋଇପାରେ। ଭାଗ୍ୟ ଯଦି ସାଥ ଦିଏ ଭିକାରୀରୁ ଜଣେ କୋଟିପତି ମଧ୍ୟ ହୋଇପାରେ। ଏଇଭଳିଆ ହିଁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଏମିତି ଭାଗ୍ୟ ବଦଳି ଯାଇଛି। ସମୁଦ୍ରରେ ମାଛ ଧରିବା ପାଇଁ ପକାଯାଇଥିବା ଜାଲରୁ ଏକ ମତ୍ସ୍ୟଜୀବୀଙ୍କୁ ମିଳିଛି, ମାନେ ବହୁତ, ମାନେ କୋଟିଏ ଟଙ୍କାର ଆଶ୍ଚର୍ଯ୍ୟ ଦେଲା ଭଳିଆ, ମାନେ ପେଟରେ ଲୁଚି ରହିଥିବା ଜିନିଷ ଆମେ କହିବା। କାରଣ ଯେଉଁ ମତ୍ସ୍ୟଜୀବୀମାନଙ୍କ ଠାରୁ ଏଇ ଯେଉଁ ମାଛ ମିଳିଛି, ମାଛ ମୃତ ମାଛ ପେଟରୁ ହିଁ ଆମ୍ବରଗ୍ରୀସ୍ ନାମକ ଏକ ଧୂସର ରଙ୍ଗର ପଥର ମିଳିଥିଲା, ଯାହାକି ଆମ୍ବରଗ୍ରୀସ୍ ଅର୍ଥାତ୍ ହେଲର୍ର ବାନ୍ତି। ଏହା ବହୁତ ମୂଲ୍ୟବାନ ହୋଇଥାଏ, ଏହା ବହୁତ କିଚିତ୍ ମିଳିଥାଏ, କାରଣ ବଜାରରେ ଏହାର ମୂଲ୍ୟ କିଲୋଗ୍ରାମ ପ୍ରତି 36 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଏହା ଅତ୍ୟନ୍ତ ଆମେ କହିପାରିବା ବିରଳ, ଏବଂ ଏହା ପରଫ୍ୟୁମ୍ ଇଣ୍ଡଷ୍ଟ୍ରିରେ ବ୍ୟବହୃତ ହୋଇଥାଏ। ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ ଅନୁଯାୟୀ ଚ୍ୟାନେଲ୍ ଓ ଲାଲଭିନ୍ ଭଳି ବ୍ରାଣ୍ଡର ପରଫ୍ୟୁମ୍ ପ୍ରସ୍ତୁତି ପାଇଁ ଏହାର ବ୍ୟବହାର କରାଯାଇଥାଏ। ଯେତେବେଳେ ମାଛ ଜାଲରେ ଯେଉଁ ଏହି ମୃତ ସାର୍କ ପଡ଼ିଥିଲା, ସେତେବେଳେ ସେଥିରୁ ପ୍ରଚୁର ଗନ୍ଧ ବାହାରୁଥିଲା। ସେତେବେଳେ ସେମାନଙ୍କୁ ସନ୍ଦେହ ହୋଇଥିଲା ଯେ ଏଥିରେ ଆମ୍ବରଗ୍ରୀସ୍ ଥାଇପାରେ। ମତ୍ସ୍ୟଜୀବୀମାନେ ସାର୍କର ପେଟକୁ କାଟି ଏହାକୁ ବାହାର କରିଥିଲେ। ଏହା ଏତେ ବଡ଼ ଥିଲା ଯେ ଯାହାର ମୂଲ୍ୟ 11 କୋଟିରୁ ଅଧିକ ଟଙ୍କା। ୟେମେନରେ ରହୁଥିବା ମତ୍ସ୍ୟଜୀବୀଙ୍କ ମଧ୍ୟ ଏମିତି ଭାଗ୍ୟ ବଦଳି ଯାଇଛି, କାରଣ ସମୁଦ୍ରରେ ମାଛ ଧରିବା ପାଇଁ ପକାଯାଇଥିବା ଜାଲରୁ ମତ୍ସ୍ୟଜୀବୀଙ୍କୁ ମିଳିଥିଲା ମୃତ ସାର୍କ ମାଛ। ସବୁଠୁ ଆଶ୍ଚର୍ଯ୍ୟ ଥିଲା ଏ ପେଟରେ ଲୁଚି ରହିଥିବା ଜିନିଷ, କାରଣ ଯେଉଁ ପେଟ ମତ୍ସ୍ୟଜୀବୀମାନଙ୍କୁ ଏଇ ମୃତ ମାଛ ପେଟରୁ ହିଁ ଆମ୍ବରଗ୍ରୀସ୍ ନାମକ ଏକ ଧୂସର ରଙ୍ଗର ପଥର ମିଳିଥିଲା, ଯାହାର ମୂଲ୍ୟ କହିପାରିବା 36 ଲକ୍ଷ ଟଙ୍କା କିଲୋଗ୍ରାମ ପ୍ରତି ରହିଛି। ବର୍ତ୍ତମାନ ଯେତିକି ସେ ମତ୍ସ୍ୟଜୀବୀଙ୍କୁ ମାଛ ଭିତରୁ ମିଳିଛି ଯେଉଁ ଜିନିଷ, ତା'ର 11 କୋଟିରୁ ଅଧିକା ମୂଲ୍ୟ ହେବ, କାରଣ ଆମେ ନିଶ୍ଚିତ ଭାବରେ କହିପାରିବା ଜଣେ ମତ୍ସ୍ୟଜୀବୀ ନିଶ୍ଚିତ ଭାବରେ କୋଟିପତି ହୋଇଯାଇଛନ୍ତି। ରାତାରାତି ହିଁ ତାଙ୍କର ଭାଗ୍ୟ ବଦଳି ଯାଇଛି, କାରଣ ଏମିତି ଭାଗ୍ୟ ବହୁତ କମ୍ ଲୋକଙ୍କୁ ମିଳିଥାଏ। ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ମାଛକୁ ନେଇ ଆପଣ କମେଣ୍ଟ କରନ୍ତୁ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।